ରାଜନୈତିକ ଦୃଷ୍ଟିକୋଣ ଜେଜ ଆଜି ରାଗିଛନ୍ତି ତୋ ଉପରେ। ନେତାମାନେ ଏ କଥାକୁ ପ୍ରୋତ୍ସାହନ ଦେଉଛନ୍ତି ବା ସମର୍ଥନ କାହିଁକି ପଚାରିନି? ଦେଉଛନ୍ତି, ତାଙ୍କର ସ୍ୱାଭିମାନ ପଚାର। ପ୍ରଶ୍ନ କାହିଁକି ରାଗିଛ ମୋ ଉପରେ? ସେମାନେ ନିଜେ ପାଇଁ ବୁଝିବା ଦରକାର। କାହାକୁ ଡର ଲାଗୁଥିବ, କାହାକୁ ଟିକେଟ୍ ମିଳିବ ନ ମିଳିବ, ଯେ ମନ୍ତ୍ରୀ ପଦ ଚାଲିଯିବ, ସେଥିପାଇଁ ସେମାନେ କରୁତେ ପାରନ୍ତି। ମୋ କାର୍ଯ୍ୟ ପଚାରୁନୁ। ଯୋଉଟା ଭାଇକି ଯୋଉଟା କରୁଛନ୍ତି, ସେଟା ଗ୍ରହଣ ଯୋଗ୍ୟ। କଣ ପାଇଁ ରାଗୁଛ ମୋ ଉପରେ, ପଚାର। ଗ୍ରହଣ କରିବେ ନାହିଁ। ତାଙ୍କର ବିଜୁ ଜନତା ଦଳ ତାଙ୍କର ମୁଁ କଣ କଲି, ମୋ ଉପରେ ରାଗିଗଲ? ମନ୍ତ୍ରୀମାନେ ଯଦି ଗ୍ରହଣ ପଚାରେ ଜେଜକୁ, ଆଉ ଦେବେନି ଚୁଚୁ। ଓଡ଼ିଶାର ଜନସାଧାରଣ ତାକୁ କେବେ ବି ପଚାରେ। ସେମାନଙ୍କୁ ନିଶ୍ଚିତ ଭାବରେ ବରଖାସ୍ତ କରିବେ। ସେ ଯାଉଛନ୍ତି କାମ ପଚାରେ। ଏଇଠି ମୁତୁଛି ବୋଲି ରାଗୁଛି। ଏବଂ ନୂତନ କାମ ଆଣି ପଚାରେ ମୁତୁନୁ। ଲୋକଙ୍କ ପାଖରେ ପହଞ୍ଚଉଛନ୍ତି। ସେ ଯେହେତୁ ଏଇଠି ସିସି କରିଦଉଛୁ ତୁ ଘର ଭିତରେ। ସେ ହେଉଛି ମାନେ ହେଇ। ଏବଂ ତାଙ୍କ କର୍ତ୍ତବ୍ୟ। ଶୁନି। କିନ୍ତୁ ତାକୁ ଯଦି ଭାରତୀୟ 64 ଗେଟ୍ ଖୋଲାଯାଇଛି, ଫଳରେ ମାଡ଼ ଖାଇବୁ ଆଉ ଆଉ ଖାଇବୁ। ସକାଳ 9ଟା ସୁଦ୍ଧା ହୀରାକୁଦ 3,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ତମ ଉପରେ। ସେଇ ମହାନଦୀକୁ ପଶୁଛି ଏକ କହ ଜେଜ, କାହିଁକି ରାଗିଛ ନା? ପଚାରୁନି। କଣ କରୁଛୁ ସେଠି? ସମ୍ଭାବ୍ୟ ବନ୍ୟା ଯଦି ଆସିବ, ଇଏ କଣ? ରାଉଣ୍ଡ ଦି କ୍ଲକ୍ ଆମର କଣ୍ଟ୍ରୋଲ ରୁମ୍ ସବୁ ଯୋଉ କୁଆଡେ ଯାଉଛୁ? କୁଆଡେ ଯାଉଛୁ?